ପାଠ କରୁଛନ୍ତି, ସେଥିରେ ବି ଆନନ୍ଦ ପାଉଛନ୍ତି। ପଚାରିବା ତାଙ୍କର ପରିବେଶ କିଭଳି ଭାବରେ ସେ ଅନୁଭବ କରୁଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କହିବେ? ପ୍ରଫୁଲ୍ଲ ମହଲା, କଟକରୁ ଆସିଛି, କଲେଜ। କଟକ କଲେଜ ଛକରୁ। ଆଜି କେମିତି ବ୍ରାହ୍ମ ମୁହୂର୍ତ୍ତ ଶ୍ରୀକ୍ଷେତ୍ରରେ ଅନୁଭବ କରୁଛନ୍ତି? ବର୍ଷା ଟିକେ ଟିକେ ପଡୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଶୁଭ ସକାଳର ଆରମ୍ଭରୁ ବର୍ଷା ଆରମ୍ଭ ହେଉଛି ଆଉ ମୋ ସୌଭାଗ୍ୟ ଆଜି ମହାପ୍ରଭୁଙ୍କର ସକାଳର ସକାଳରୁ ମହାପ୍ରଭୁଙ୍କୁ ଦର୍ଶନ କରିବି। ବହୁତ ନିଜକୁ ଖୁସି ଅନୁଭବ କରୁଛି। ମୁଁ ଭାବିନଥିଲି, ମୁଁ ଏବେ ବି ମୁଁ ବିଲିଭ୍ କରିପାରୁନି ମୁଁ ଠାକୁରଙ୍କ ସ୍ଥାନରେ ଆସି ଇଏ କରୁଛି। ରାତିରୁ ହଠାତ୍ ମାନେ ଠାକୁରଙ୍କର ଡକରା ଆସିଲା, ମୁଁ ଆସିକି ପହଞ୍ଚିଲି ପୁରୀରୁ। ଠାକୁରଙ୍କର ଡକରା ଆସିଲା, ଆପଣ ପହଞ୍ଚି ଯାଇଛନ୍ତି। ସବୁବେଳେ ଠାକୁରଙ୍କର ଡକରାକୁ ଅପେକ୍ଷା କରନ୍ତି। ଗୋଟେ ଅନୁଭୂତି କୁହନ୍ତୁ। ଅନୁଭୂତି କ'ଣ କହିବି? ମୋ ଜୀବନରେ ଗୋଟେ ପ୍ରଥମ ଅନୁଭୂତି କହୁଛି। 2022 ମସିହାରେ ମୁଁ କେଦାରନାଥ ଯାଇଥିଲି। କେଦାରନାଥରୁ ରିଟର୍ନ ଆସିଲେ ଯେଉଁ କଥାରେ ନାହାନ୍ତି, ଯେଉଁ ଯେତେ ଧାମ ବୁଲିକି ଆଇଲେ ଶେଷ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ମୁଁ ସେଇ କେଦାରନାଥରୁ ରିଟର୍ନ କଲା ସେଇଦିନ ପଡ଼ିଥିଲା ଆମର ଅମାବାସ୍ୟା ଦିନ, ସୋମବାର ପଡ଼ିଥାଏ। ସେଇଦିନ ଭଗବାନଙ୍କର ଘରେ କୁହନ୍ତି ଯେ ନା ଯେଉଁଠି ତୀର୍ଥକ୍ଷେତ୍ର ତୀର୍ଥ କ୍ଷେତ୍ର ଯେଉଁ ବୁଲିକି ଆସନ୍ତି, ପୁରୀରୁ ଦର୍ଶନ କରି ଆଇଲେ ତୀର୍ଥଟା ଯାତ୍ରାଟା ସଫଳ ହୁଏ। କିନ୍ତୁ ମୁଁ ସେଇଦିନ କ'ଣ କରିବି, ବର୍ଷା ହେଉଥାଏ। ମୁଁ କହିଲି, ଭଗବାନ, ମୁଁ କେମିତି କ'ଣ କରିବି ଯିବି ବୋଲି। ରାତି ପାଖାପାଖି 1:30 ହେଲି, ମାନେ ମୋର ଆଉ ଜଣେ ବନ୍ଧୁ ହେବ ଶୁଭମ, ତାଙ୍କୁ ନେଇକି ଆସିଲି ରାତି ସାଢ଼େ ପାଖାପାଖି। ସେଇଦିନ ଭଗବାନଙ୍କ ନୀଳା କ'ଣ, ପହଡ଼ ମଧ୍ୟ 1:30 ପର୍ଯ୍ୟନ୍ତ ପହଡ଼ ନୀତିକାନ୍ତି ଚାଲୁଥିଲା। ଆଉ ଏତେ ମାନେ ଭକ୍ତ କେହି ବି ନଥିଲେ। ମୁଁ ଏକୁଟିଆ, ମାନେ ମୋର ଆଉ ସେଇ ବନ୍ଧୁ ଶୁଭମ ଦୁଇ ଜଣ ମାନେ ପାଖରୁ ଭଗବାନଙ୍କୁ ଦର୍ଶନ କଲୁ। ଆଉ ସେ ଅନୁଭୂତି କେବେ ବି ଭୁଲି ପାରିବିନି। ଭଗବାନଙ୍କ ମାନେ ଏତେ ଅନୁଭୂତି ଭିତରୁ ସେଇଟା ଅନୁଭୂତି ନିଆରା। ଯେତେବେଳେ ପାଖରୁ ଦର୍ଶନ କରିଛନ୍ତି, ଅତି ନିକଟରୁ ଦର୍ଶନ କରିଛନ୍ତି, ସେ ମୁହୂର୍ତ୍ତ ସେ ଦିନ ଆଉ ଭୁଲିବେନି। ସେ ମୁହୂର୍ତ୍ତଟି ଆପଣ ଏବେ ବି ମନେ ରଖିଛନ୍ତି। କେତେ ବର୍ଷ ଘଟଣା? ଏ ପାଖାପାଖି ଗୋଟେ ବର୍ଷ ହେବ। ତାପରେ ପରେ ଏବେ ରଥଯାତ୍ରାକୁ ପ୍ରଥମ ଥର ପାଇଁ ମୁଁ ପ୍ରଭୁଙ୍କ ଶିବଙ୍କ ବେଶ ଧାରଣ କରିକି ରଥଯାତ୍ରାରେ ଆସିଥିଲି। ଆଉ ଭଗବାନଙ୍କର ପ୍ରଥମ ଲାଇଫ୍ର ପ୍ରଥମ ଥର ପାଇଁ ପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ଆମର ଠାକୁରଙ୍କର ଯେଉଁ ଗାଦି ଥାଏ, ସେ ଗାଦିକୁ ମୁଣ୍ଡରେ କାନ୍ଧେଇକି ରଥ ପର୍ଯ୍ୟନ୍ତ ନେଇକି ଯାଇଥିଲି ବହୁତ ଖୁସିରେ। ସେଇଟା ବହୁତ ନିଆରା ଅନୁଭୂତି ଅଛି ମୋର। ଦର୍ଶନ ସହିତ ସେବା ବି ପ୍ରଭୁଙ୍କର ଆପଣ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ଯାହା ହଉ, ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ନିକଟକୁ ଆସନ୍ତୁ, ମହାପ୍ରଭୁ ଦର୍ଶନ ଦେଇକି ସେବା ମଧ୍ୟ କିଛି କିଛି ଦିଅନ୍ତୁ, ଆନନ୍ଦ ଆପଣ ପାଆନ୍ତୁ। ଭକ୍ତବନ୍ଧୁ, ଦେଖୁଛନ୍ତି ଅନେକ ଭକ୍ତ